ଆମେ ସମସ୍ତେ ଡେଭଲପମେଣ୍ଟ କରିବା କାମରେ ରହିଲେ। ଓଡ଼ିଶାର ଗ୍ରାମ ଉନ୍ନୟନ, ପାଣି ପବନ ସମସ୍ତଙ୍କୁ ଆଗେଇ ନେବା ପାଇଁ। ଲୋ ମାଉସୀ ଲୋ, ଏଇ ପାଣି ପବନ କେମିତି ଡେଭଲପ କଲ ବା? ସେମାନେ ଯେଉଁଭଳି ଭାବରେ ମିଛ ବିକ୍ରି କରି ଶାସନକୁ ଆସିଛନ୍ତି। ଆଉ ଏ ଓଡ଼ିଆ ଲୋକ ସବୁ ବୋକା ଚୋଦା। ଚାଲୁଣି କୋଉ ଛୁଞ୍ଚିକୁ ତ ପଛପଟେ କଣା, ଆଉ ସେଥିପାଇଁ ତମ ନାଁ ଦିଆଯାଇଛି ଡାଲି ଚୋରଣୀ ମାଉସୀ। ମାଡଟା ବିଜେପି ଏମିତି ବସେଇଛି, ଏମାନେ ହାଉଲ ମାଉଲ ହେଇ କାନ୍ଦୁଛନ୍ତି ପା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମନକୁ ଛୁଇଁଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ବିଜେପି ସରକାର ଚାଲିଛି, ବିଜେଡି ସରକାର ନାହିଁ। କିନ୍ତୁ ଆଉ କିଛି ଦିନ ପରେ ବିଜେଡି ସରକାର ଆସିବ। ତାର କାରଣ ହେଲା, ଆମ ଓଡ଼ିଶାରେ ବିଜେଡି ଦଳର ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଜନଜାଗରଣ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଗାଁ ଗାଁକୁ ଯିବେ, ଜନତାଙ୍କ କାନରେ ମନ୍ତ୍ର ଫୁଙ୍କିବେ। ଆଉ ସେ ମନ୍ତ୍ର କ'ଣ ଜାଣିବା ଚାଲନ୍ତୁ। ବିଜେଡି ଦଳର ବରିଷ୍ଠ ନେତ୍ରୀ ଡାଲି ଚୋରଣୀ ପ୍ରମିଳା ମାଉସୀ କ'ଣ କହିବେ, ଚାଲନ୍ତୁ ଶୁଣିବା। ଆମେ କେବଳ ଆମ ଭିତରେ କମ୍ପିଟିସନ ଚାଲିଲା କ'ଣ? ଡାଲି ମାଉସୀ, କ'ଣ ହେଲା, କ'ଣ ହେଲା? କେବଳ ଆମ ଆମ ଭିତରେ କମ୍ପିଟିସନ ଚାଲିଲା ମାଉସୀ ଲ? କ'ଣ ଡାଲି ଚୋରି କରିବା ପାଇଁ, କ'ଣ ଦଳକୁ ବୁଡ଼େଇବା ପାଇଁ, ନା ଦଳକୁ ଉପରକୁ ନେବା ପାଇଁ? ମୋ ଏରିଆରେ କେତେଟା ରାସ୍ତା ହବ, ମୋ ଏରିଆରେ କେତେଟା ବ୍ରିଜ ହବ, ଏରିଆରେ ଥିବା ସାଧାରଣ ଲୋକଙ୍କ ପାଖରେ କେତେ ଭତ୍ତା ପହଞ୍ଚିବ। ହଁ ଲୋ ଲୋ ଡାଲି ମାଉସୀ, କେତେ ରାସ୍ତା ହବ, କେତେ ବ୍ରିଜ ହବ, ତା ପାଇଁ କମ୍ପିଟିସନ ନୁହେଁ। ସେ କଥା ଚୁଲିକି ଯାଉ। କିନ୍ତୁ ସେଇ ଯାଜପୁରରୁ ବବି ଦାସ ଆଉ ତମେ, ତା ପାଇଁ ଟଣାଟଣି ଲାଗିବ। ନାଇଁ ଲୋ ମାଉସୀ, ତା ପାଇଁ ନୁହେଁ। ଆମ ନିଜ ନିଜ ଏରିଆରୁ, ଆମ ଓଡ଼ିଶାରେ ନଦୀ ଉପରେ ଯେତିକି ବ୍ରିଜ ନାହିଁ, ବିନା ନଦୀ ଉପରେ ବ୍ରିଜ ଗୁଡ଼ା ବହୁତ ବନେଇ ପକେଇଛ। ଆମ ଏରିଆରୁ କେତେ ଭେଣ୍ଡିଆ ଟୋକା ଭତ୍ତା ପାଇପାରିବେ ଭୋଟ ପାଇଁ। ମାଉସୀ ଲ, ଯାଜିପୁନା ଘର ଧରା ପଡ଼ିଥିଲେ କେତେ ଜଣ, ମାଉସୀ ଭୁଲି ଯାଉଛି କି? ଭତ୍ତା ପଛରେ ଲାଗି ପଡ଼ିଥିଲା ଆଉ ଭୋଟ ଭୋଟ ପାଇଁ ଭେଣ୍ଡିଆ ଟୋକା ଆମ ଆମ ଏରିଆରୁ କେତେ ଜଣ ଦଉଛନ୍ତି ଭୋଟ, ତାଙ୍କର ସବୁ ଭତ୍ତା କରି ପକେଇବା। ମାଉସୀ ଲ, 24 ବର୍ଷ ଭିତରେ ଏଇ କାମରେ ତମେ ଧୁରନ୍ଧର ଥିଲ। କେତେ ରେସନ କାର୍ଡ ପହଞ୍ଚିବ। ଡାଲି ମାଉସୀ, କେତେ ରେସନ କାର୍ଡ ପହଞ୍ଚିବ କା କାହା ପାଖରେ? ଏଇ ବାଂଲାଦେଶୀଙ୍କ ପାଖରେ? ଯା ହଉ ମାଉସୀ ଲୋ, ମାନିବା ପାଇଁ ପଡିବ। ଏମିତି ସବୁ କଲ, ସେ କାଳ ପଖାଳ ପଳେଇଲାଣି, ଆଉ କଣ ଅଛି? କୋଉ ଏରିଆରେ ସ୍କୁଲ ଘର ହବ, କୋଉ ଏରିଆରେ ପିଇବା ପାଣି ହବ, ଏ କଥାରେ ଆମେ ସମସ୍ତେ ରହିଲେ। ଆଲୋ ହଁ ପା ଡାଲି ମାଉସୀ, ଏତେ ବ୍ୟସ୍ତ ରହିଲ, ମୁଣ୍ଡ ବାଳ ଉପୁଡ଼ିକି ସବୁ ପଳେଇ ଗଲା। କେତେ ସ୍କୁଲ ହବ, କେମିତି ଲୋକଙ୍କ ପାଖରେ ସ୍ୱଚ୍ଛ ପାଣି ପାଇପାରିବେ, କେତେ ସ୍ୱଚ୍ଛ ପାଣି ଦେଇଛ ଆଉ କେତେ ରଙ୍ଗ ମାରିଛ, କେତେ ଡାଲି ଚୋରି କରିଛ, କେତେ ଲୁଟିଛ, ଓଡ଼ିଶାବାସୀଙ୍କୁ କେତେ ବୋକା ବନେଇଛ, ସେ କଥା ଟିକେ କହିବ ନା ଆଉ? ଖାଲି ସ୍କୁଲ ଘର, ସ୍କୁଲ ଘର, ସ୍କୁଲ ଘର ହେଇକି ରହିଲ। ଆଉ ଯୋଉ ପାଣି କଥା କହୁଛ, ଏବେ ବି ଆମ ଓଡ଼ିଶାରେ ଏମିତି ଗାଁ ଅଛି, ପିଇବା ପାଣି ପାଇଁ କେତେ ଅସୁବିଧା। ଦେଖିପାରୁଥିବେ ପାଖରେ ଚାଲିଥିବା ଭିଡ଼ିଓ। ଡାଲି ମାଉସୀ, ମିଛ କହିବାର ଗୋଟେ ସୀମା ଥାଏ। ଏତେ ମିଛ ଗପିଯିବା, ସେଥିପାଇଁ ଓଡ଼ିଶାବାସୀ ଧୂଳି ଚଟେଇଲେ। ଅଲଗା ରାଜ୍ୟ ସବୁ 24 ବର୍ଷ ପୂର୍ବରୁ କ'ଣ ଥିଲା, ଆଜି କେମିତି ହେଇଛି। ଡାଲି ମାଉସୀ, ଆମ ଓଡ଼ିଶାରେ ଏତେ ଡେଭଲପମେଣ୍ଟ କରିଛ ଶିକ୍ଷା ବ୍ୟବସ୍ଥାରେ, ଘର ଘରକା ସମସ୍ତେ IPS, MBBS, doctor, engineer, police, ଆଉ ଯୋଉ ବାକି ରହିଲେ ତମରି ପୁଣିଆ ନେତା ମନ୍ତ୍ରୀ ସବୁ ହେଇଯାଇଛନ୍ତି। କାହିଁକି ନା ଗୋଟେ ଲୋକ ଅଲଗା ରାଜ୍ୟରେ 24 ବର୍ଷ ଭିତରେ 12ରୁ 24 ଘଣ୍ଟା ଖଟିଲା ପରେ, ମେହନତ କଲା ପରେ, ତା ଜୀବନ କାଳ ଭିତରେ 10 ଲକ୍ଷ ଟଙ୍କା ରଖିବା, ସଞ୍ଚିବା କେତେ କଷ୍ଟକର। କିନ୍ତୁ 24 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ଡେଭଲପ ନୁହେଁ, ଲୁଟିବାରେ ଡେଭଲପ କରିଛ। ଆଉ ସେଥିପାଇଁ ଗୋଟେ ଗୋଟେ ନେତା ମନ୍ତ୍ରୀଙ୍କ ଘରୁ, ଅଫିସରଙ୍କ ଘରୁ 10 କୋଟି, 20 କୋଟି, 40 କୋଟି, 50 କୋଟି ବାହାରୁଛି। ଏମିତି କିଲେ କିଲେ ସୁନା ବାହାରୁଛି। ଆଉ ଏଇ ସବୁ ଜିନିଷ ଡେଭଲପ କରିଛ ନା ଆଉ ଆମ ଓଡ଼ିଶାରେ ଏତେ ଡେଭଲପମେଣ୍ଟ କରିଛ, କାହିଁ କହୁଛ? ଓଡ଼ିଶାର ଆଉ ପିଲାମାନେ ବାହାରକୁ କେହି ଯାଉନାହାନ୍ତି, ସମସ୍ତେ ଘରେ ବସି ବସି ପଇସା ଇନକମ୍ କରୁଛନ୍ତି। ମାଉସୀ, କାହାକୁ କାହାକୁ ଭୂତ ବନଉଛ, ଭୁଆଁ ବୁଲଉଛ? ଆମେ ସମସ୍ତେ ଡେଭଲପମେଣ୍ଟ କରିବା କାମରେ ରହିଲେ ଓଡ଼ିଶାର ଗ୍ରାମ ଉନ୍ନୟନ, ଓଡ଼ିଶାର ବିଜୁଳି ଶକ୍ତି, ପାଣି ପବନ ସମସ୍ତଙ୍କୁ ଆଗେଇ ନେବା ପାଇଁ। ହଁ ଲୋ ମାଉସୀ, ଓଡ଼ିଶାରେ ଗ୍ରାମ୍ୟ ଉନ୍ନୟନ, ବିଜୁଳି, ପାଣି ପବନ ସବୁ ଡେଭଲପ କରୁଛ, କାହିଁ କହୁଛ? ଆଉ ଏ ବିଜେପି ସରକାର ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ଖାଇବ ଶୋଇବ, କିଛି କାମ ନାହିଁ। ମାଉସୀ ଲୋ, ଏଇ ପାଣି ପବନ କେମିତି ଡେଭଲପ କଲ ବା? ଏ ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଥିବେ, ପାଣି ପବନ ଡେଭଲପ କରିଦେଇଛ। ହଁ ପା ଡାଲି ମାଉସୀ, ଗ୍ରାମରେ ଏତେ ଉନ୍ନତି କାମ କରିଛ। ଗାଁରେ ନା ମାଟି ରାସ୍ତା ଅଛି, ନା ପକ୍କା ରାସ୍ତା ଅଛି, ନା ପିଚୁ ରାସ୍ତା ଅଛି। ସମସ୍ତେ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ଫ୍ଲାଇଟ୍ରେ ମାର୍କେଟ ଯାଉଛନ୍ତି, ଫ୍ଲାଇଟ୍ରେ ଝାଡ଼ା ଯାଉଛନ୍ତି, ଫ୍ଲାଇଟ୍ରେ ପରୀକ୍ଷା କରିବାକୁ ଯାଉଛନ୍ତି, ଫ୍ଲାଇଟ୍ରେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଏମିତି ଫ୍ଲାଇଟ୍ରେ ଖେଳ ପଡ଼ିଆ ଯାଉଛନ୍ତି ଖେଳିବା ପାଇଁ ବା ପିଲାମାନେ। ବୈକୁଣ୍ଠ ଷଡ଼ଙ୍ଗୀ ଏଇ କିଛି ଦିନ ପୂର୍ବରୁ ଧରା ପଡ଼ିଛନ୍ତି, ରିଟାୟାର ହେବା ଗୋଟେ ଦିନ ପୂର୍ବରୁ 20 କୋଟି ଟଙ୍କାର ସମ୍ପତ୍ତିର ମାଲିକ। ମାଉସୀ ଲୋ, ଗାଁର ଉନ୍ନତି ନୁହେଁ, ଉନ୍ନତି ହଉଥିଲା ବିଜେଡିର ନେତା ମନ୍ତ୍ରୀ, ପୁଜି ନେତା ଆଉ ସେଇ ସମୟରେ ଥିବା ସରକାରୀ କଳରେ କାମ କରୁଥିବା କର୍ମଚାରୀମାନେ। ତାଙ୍କ ଘରୁ 10 କୋଟି, 20 କୋଟି, 30 କୋଟି, 40 କୋଟି ବାହାରୁଛି, କିଲେ 2 କିଲୋ ସୁନା ବାହାରୁଛି। ଗାଁର ନୁହେଁ କି ସାହିର ନୁହେଁ, ନେତା ମନ୍ତ୍ରୀ ଆଉ ସେଇ ଚୋର ଡକାୟତ କର୍ମଚାରୀଙ୍କ ଘରୁ ତାଙ୍କର ହିଁ ଡେଭଲପମେଣ୍ଟ ହଉଥିଲା। ମାଉସୀ, ଭୁଲ କହିଲି କି? କିନ୍ତୁ ଆମେ ମିଛ ବିକ୍ରି କରିପାରିଲା ନାହିଁ। କିନ୍ତୁ ଆମ ବିରୁଦ୍ଧରେ ସେମାନେ ଯେଉଁଭଳି ଭାବରେ ମିଛ ବିକ୍ରି କରି ଶାସନକୁ ଆସିଛନ୍ତି। ଆଉ ଏ ଓଡ଼ିଆ ଲୋକ ସବୁ ବୋକା ଚୋଦା। ତମେ ସବୁ ମିଛ କୁହନି, ତମ ସତ୍ୟବାଦୀ। ଏମାନେ ମିଛ କହି ଜାଣିନାହାନ୍ତି। ଏମାନେ ଗାନ୍ଧୀଙ୍କ ଘର ପାଖ ଲୋକ ଆଉ ଏମାନେ ସତ୍ୟବାଦୀ ଲୋକ। ଇଏ ମିଛ କୁହନ୍ତିନି, ସେଥିପାଇଁ ଇଏ ମିଛ ବିକ୍ରି କରିପାରିଲେନି ଆଉ ଡାଲି ଚୋରି କରିପାରିଲେ। ହେଲେ ମାଉସୀ, ମିଛ ସିନା ତମେ ବିକ୍ରି କରିପାରିଲନି, ଆଉ ସେଥିପାଇଁ ମାନେ ଫସିଗଲେ। ଏମାନଙ୍କ ଘର ଗାନ୍ଧୀଙ୍କ ପାଖ ପଡ଼ୋଶୀ ଲୋକ। ଏମାନେ ସବୁବେଳେ ସତ କୁହନ୍ତି, ମିଛ କହି ଜାଣିନାହାନ୍ତି, ଆଉ ସେଥିପାଇଁ ବୋଧେ ଫସି ଯାଇଛନ୍ତି। ଆଉ ହେଲେ ମାଉସୀ, ତମ ଭାଇ ନାଁରେ କାହିଁ କେସ୍ ଅଛି? ତମେ କାହିଁକି ଲୁଚିକି ଥିଲ? ତମ ଦଳରେ ରାଜା ଚକ୍ରବର୍ତ୍ତୀ ଜଣା ରାଜା ପଡୁଛି ଚକ୍ରଙ୍କୁ କିଆ ପୁଣି ସିଏ ବଡ଼ କାହିଁକି ଅଛି ଜେଲରୁ ଆଣି ଭିତରେ? କେନ୍ଦୁଝର କୋର୍ଟରେ ହାଜର ଲୋ ଲୋ, କରାଯାଇଥିବା ବେଳେ ଇଏ ଜମା କେନ୍ଦୁଝର ମିଛ କୁହନ୍ତିନି। ମାଉସୀ ଲୋ, ତମ ନାଁ କାହିଁକି ଡାଲି ଚୋରଣୀ ଦିଆଯାଇଛି? କଣ ହେଇଥିଲା, କାହିଁକି ଦିଆହେଇଛି? ଓହୋ, ମିଛ ବିକ୍ରି କରିବା ନାଁର ଓଡ଼ିଶାଟାକୁ ନିଲାମ କରିଥିଲେ, ବିକ୍ରି କରିଥିଲେ ଏକ ମନ ସନ୍ତୁଷ୍ଟ ହୋଇଥାନ୍ତା। କିନ୍ତୁ ସମ୍ବିଧାନ, ଆମ ଗଣତନ୍ତ୍ର ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା କଥା। କିନ୍ତୁ ସେଇ ଧୋକାବାଜ ଟାଉଟର ମିଛ କଥା କହିକି ଦୀର୍ଘ 24 ବର୍ଷ ଆମ ଓଡ଼ିଶା ଲୋକଙ୍କୁ ଭୂତ ବନେଇକି ଭୁଆଁ ବୁଲେଇଛ। ଓଡ଼ିଆ ଲୋକ ବୁଝିପାରୁନାହାନ୍ତି। ପ୍ରତ୍ୟେକ ଦଳକୁ 5 ବର୍ଷ 5 ବର୍ଷ ଚେଞ୍ଜ କରିବା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯେଉଁମାନେ ସେମାନେ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ମିଛ କଥା କହିଛନ୍ତି। ହଁ ଲୋ, ମାଉସୀଙ୍କ ବିରୁଦ୍ଧରେ ପୁରା ଅନ୍ୟାୟ କରିଛନ୍ତି ଆଉ ଅତ୍ୟାଚାର କରୁଛନ୍ତି। ଆଉ ମାଉସୀ ଲୋ, କିଏ କିଏ ଏ ବିଜେପି ବାଲା? କିନ୍ତୁ ଭୁଲି ଯାଉଛ ପା, ଚାଲୁଣି କୋଉ ଛୁଞ୍ଚିକୁ ତ ପଛପଟେ କଣା। ହେଲେ ମାଉସୀ, ତମ ଦଳର ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ ପଛପଟେ ଏତେ ଯେ କେସ ଖୁସା ହେଇଛି, ଏତେ ଯେ ଫାଇଲ ଅଛି, କହିଲେ ବି ସରିବନି। କେତେ ଅନ୍ୟାୟ କରିଛନ୍ତି, କେତେ ଅତ୍ୟାଚାର କରିଛନ୍ତି, କେତେ ଲୁଟିଛନ୍ତି, କହିଲେ ବି ସରିବ ନାହିଁ। ଆଉ ସେଥିପାଇଁ ତମ ନାଁ ଦିଆଯାଇଛି ଡାଲି ଚୋରଣୀ। ମାଉସୀ, ମାଉସୀ, ପ୍ରବଳ ଜଳାପୋଡ଼ା ହଉଛି ଜଣା ପଡୁଛି। ଆଉ ଛାଡ଼, ମୁଁ ଏ ଭାଇନାଙ୍କୁ ପଚାରେ। ଭାଇନା, ଏମାନେ କାହିଁ କେମିତି ହଉଛନ୍ତି? 24 ବର୍ଷ ଗଲା, 25 ଆଇଛି। ଓହୋ ଭାଇନା, 24 ଯାଇଛି, 25 ଆସିଛି। ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡିଛି। ଓହୋ ଭାଇନା, ତମର ଯୋଉ କଥା ନା, ଅଟା ଘରେ କାହିଁକି ଚୂନ ଦଉଛ? ମାଡଟା କେମିତି ବସିଛି? ଓହୋ ଭାଇନା, ମାଡଟା ବିଜେପି ଏମିତି ବସେଇଛି, ଏମାନେ ହାଉଲ ମାଉଲ ହେଇ କାନ୍ଦୁଛନ୍ତି ପା। ଭାଇନା, ବୁଝିପାରିଲନି କି? ଏଇ ଦେଖୁନ କେମିତି ମାଡଟା ବସିଛି। ଭାଇନା, ଦେଖିଲ ନା, ବିଜେପି ଜାଗା ଦେଖିକି ଏମିତି ମାଡ଼ ବସେଇଛି, ଏକ ଦେହ ହାତ ଖାଲି ସିରି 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 ହେଇଯାଉଛି। କଣ କେମିତି ହେଇଯାଉଛି ବା। ଆଉ ଡାଲି ମାଉସୀ ସେଥିପାଇଁ କଣ କହୁଛନ୍ତି ଦେଖ। ସେଇ କଥାକୁ ଆମେ କିଭଳି ଭାବରେ ଗାଁ ଗହଳିରେ ଯାଇ ଯୁବକମାନଙ୍କୁ, ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ। ଆଉ ଡାଲି ମାଉସୀ, ଏ କଥା ଗାଁ ଲୋକଙ୍କୁ ଜଣେଇବ ନା ଆଉ, ନହେଲେ ଗାଁ ଲୋକ ଜାଣିବେ କେମିତି? ବିଜେପି ଜାଗା ଦେଖି ଏମିତି ବାଡେଇଛି, ହାଉଲୁ ମାଉଲୁ ହାଉଲୁ ମାଉଲୁ ଖାଲି ହଉଛ। ଆଉ ସେଥିପାଇଁ ତମେ ଗାଁକୁ ଯାଇକି ଛୋଟ ଛୁଆଙ୍କ କତିରୁ ବୁଢା ହାଡ଼ା ଯାକେ ସମସ୍ତଙ୍କୁ କହିବ, ଏମିତି ବାଡେଇଛି ବିଜେପି, ଆମ ଦେହ ହାତ ଖାଲି ଜଳି ପୋଡ଼ିକି ସିରି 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 ହେଇ ପଡୁଛି। ଆଉ ଏଥର ଆମକୁ ଭୋଟ ଦବ। ଆଉ ଲୋକମାନଙ୍କୁ ଭୁଆଁ ବୁଲେଇବ ନା ଆଉ, ଲୋକ ପୁଣି ଭୋଟ ଦେବେ କେମିତି? ହେଲେ ମାଉସୀ, ସେ ଆଶା ଆଉ ରଖ ନାହିଁ। ମତେ କାହିଁ ଲାଗୁନି ତମେ ଆଉ ଆସିବ ବୋଲି। ଯେତିକି ଦୁର୍ନୀତି କରିଛ ତମ ଜୀବନ କାଳ ଭିତରେ, ଏବେ ଖାଲି ମାମୁଁ ଘରୁ ଯିବା ପାଇଁ ଅପେକ୍ଷା କର। ବୁଢ଼ା ବୁଢ଼ୀମାନଙ୍କୁ, କୃଷକମାନଙ୍କୁ ଧନ୍ୟବାଦ। କହି ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା। ଯାହା ହଉ ଡାଲି ମାଉସୀ, ଏଇ କୃଷକ ମାନଙ୍କୁ ହାତରେ ରଖିଲେ ଡାଲି ଭଲ ଚାଷ କରିବେ, ଆଉ ତମେ ଡାଲି ଚୋରି କରିବା ପାଇଁ ବଢିଆ ହବ। ମାଉସୀ ଲୋ, ଆଉ କଣ ସେକାଳ ପଖାଳ ଅଛି କୃଷକ ମାନଙ୍କୁ ଭୂତ ବନେଇବା ପାଇଁ? କୃଷକ ମାନେ ସବୁ ଜାଣି ସାରିଲେଣି। କୃଷକ ମାନଙ୍କ ହାତରେ ଏଇ ଖଣ୍ଡେ ଖଣ୍ଡେ ବଡ ମୋବାଇଲ ପାଇକି କୋଉଟା ସତ୍ୟ, କୋଉଟା ଠିକ, କୋଉଟା ନ୍ୟାୟ, କୋଉଟା ଅନ୍ୟାୟ ସବୁ ଜାଣିପାରୁଛନ୍ତି ବା। ଆଉ କଣ ଭୁଆଁ ବୁଲେଇବ? ସେକାଳ ପଖାଳ ଅଛି ନା କଣ? ମାଉସୀ ଲୋ, ଏଇ ପାଖରେ ତ ଭିଡିଓ ଦେଖ, ଭୁଆଁ ବୁଲେଇଥିଲ ଯେମିତି ଧରା ପଡିଗଲା ପା। ଆଉ କୃଷକ ମାନଙ୍କୁ ହାତ ରଖିବ? ଯାଉ ମାଉସୀ, ମୁଣ୍ଡରେ ସିନା ବାଳ ନାହିଁ, କିନ୍ତୁ ବୁଦ୍ଧି ପ୍ରବଳ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।